ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବରଚିକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ଡେଲିସିୟସ୍ ଟେଷ୍ଟି ରେସିପି, ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁଟାକି ବହୁତ ହି ଭଲ ଲାଗେ ଭୋଜିରେ ଖାଇବାକୁ। ଘର ଅପେକ୍ଷା ଭୋଜିରେ ଯେଉଁ ଛିଞ୍ଚଡ଼ାଟା ହୁଏ, ତା ଟେଷ୍ଟ ବହୁତ ହି ଡିଫରେଣ୍ଟ ଥାଏ ଆଉ ବହୁତ ହି ଟେଷ୍ଟି ଲାଗେ। ତ ପୁରା ଭୋଜି ପ୍ରଣାଳୀରେ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଚାଲନ୍ତୁ, ଆମେ ତିଆରି କରିବା ଆଉ କେମିତି ପ୍ରସ୍ତୁତ ହେଉଛି ଦେଖିନେବା। ତ ଏଇଠି ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁକି ମୁଁ ଏଇଠି ଗୋଟେ ମାଛ ମୁଣ୍ଡ ଦୁଇ ଭାଗ କରାହେଇଛି ଆଉ ଗୋଟେ ଲାଞ୍ଜକୁ ହଳଦୀ ଆଉ ଲୁଣରେ ଭଲ ଭାବେ ଗୋଳେଇକି ଏଇଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲରେ ଭଲସେ ଭାଜି ଦେଉଛି। ତ ଆପଣମାନେ ମାଛ କେମିତି ଭଜା ହୁଏ ସିମ୍ପଲି ଜାଣିଥାନ୍ତି, ତ ମୁଁ ଏଇଟାକୁ ସ୍କିପ୍ କରିଦେଲି ଆଉ ଡାଇରେକ୍ଟ ଭଜାରୁ ହିଁ ଦେଖେଇଦେଲି। ତ ମାଛ ଲାଞ୍ଜଟା ଏଇଠି ଅପସନାଲ୍, ଆପଣମାନେ ଚାହିଁଲେ ନ ନେଇପାରିବେ, କିନ୍ତୁ ଲାଞ୍ଜଟା ବହୁତ ହି ଟେଷ୍ଟି ଲାଗେ ମାଛ ମୁଣ୍ଡ ଛିଞ୍ଚଡ଼ାରେ ବି ପକେଇଲେ, ଆଉ ଭୋଜିରେ ବି ଲାଞ୍ଜ ଗୁଡ଼ିକ ଛିଞ୍ଚଡ଼ାରେ ପକେଇକି ୟୁଜ୍ କରନ୍ତି। ତ ଏଇଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ଡିଶ୍। ଆମ ଗାଁ ଗହଳିମାନଙ୍କରେ ଭୋଜିରେ ଏଇଟାକୁ ପ୍ରାୟ ଛିଞ୍ଚଡ଼ାଟାକୁ କରାଯାଏ। ଆଜିକାଲି ତ ବହୁତ ଅଲଗା ପ୍ରକାର ଆଇଟମ୍ ଆସିଲାଣି, କିନ୍ତୁ ଏଇ ଛିଞ୍ଚଡ଼ାର ସ୍ୱାଦ ବହୁତ ହି ନିଆରା ଆଉ ବହୁତ ହି ଟେଷ୍ଟି। ତ ମୁଁ ଭୋଜି ପ୍ରଣାଳୀରେ ହିଁ କରୁଛି। ତ ଏଇଠି ମାଛ ମୁଣ୍ଡ ଗୁଡ଼ିକୁ କାଢ଼ି ସାରିଲା ପରେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ସେଥିରେ 2ଟି ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି କ୍ୟୁବ୍ ସାଇଜ୍ର କାଟିକି ପକାଇ ଦେଇଛି। ତ ଆଳୁ ଗୁଡ଼ିକୁ ଏବେ ଭଲ ଭାବେ ଭାଜି ନେବା। ତ ଆଳୁଟି ଭଲସେ ଜରିଯିବା ପାଇଁକି ମୁଁ ଏଇଠି ଲୁଣ 1/4 ଟେବୁଲ୍ ସ୍ପୁନ୍, ଜଷ୍ଟ ଅଳ୍ପ ଟିକେ, ଗୋଟେ ପିଞ୍ଚ ପକାଇ ଦେଇଛି, ଯେମିତି ଆଳୁଟା ଜଲ୍ଦି ଭାଜି ହେଇଯିବ ଆଉ ଟିକେ ଭିତରୁ ସିଝିଯିବ। ତ ଏଇଠି ଆଳୁ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଯେଉଁ କୋବି ଗୁଡ଼ିକୁ, ବନ୍ଧାକୋବିକୁ ଭଲ ଭାବେ କାଟିକି ରଖିଥିଲି, ଏଇଟା ମୁଁ ଫାଳେ ବନ୍ଧାକୋବି ନେଇଛି, ବଡ଼ ସାଇଜ୍ର ବନ୍ଧାକୋବି ଥିଲା। ତ କୋବିକୁ ଭଲସେ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ ବନ୍ଧାକୋବି ଗୁଡ଼ିକୁ ଏବେ ଆଳୁରେ ପକାଇ ଦେଉଛି। ତ ଆଳୁ ଆଉ ବନ୍ଧାକୋବିକୁ ଭଲସେ ଭାଜିବା। ତ ଆଳୁକୁ ମୁଁ ଏଇଥିପାଇଁ ଫାଷ୍ଟ ଭାଜିଦେଲି, କାହିଁକିନା ଆଳୁ ବଡ଼ ବଡ଼ କ୍ୟୁବ୍ ସାଇଜ୍ର କଟା ହେଇଛି। ତ ତାକୁ ଆଗରୁ 5 ମିନିଟ୍ ଆଗରୁ ଭାଜିଦେଲେ ସେଇଟା ଜଲ୍ଦି ଟିକେ ଭାଜି ହେଇଯାଏ। ତାପରେ ଏଥିରେ କୋବି ଆଡ଼୍ କଲି। ଏବେ କୋବିକୁ ପକାଇକି ଭଲ ଭାବେ ଭାଜୁଛି। ଏମିତି ଆଗରୁ ଭାଜିଦେଲେ କ'ଣ ହୁଏ ନା, କଞ୍ଚା ଗନ୍ଧଟା କୋବିର ପଳାଏ, ଆଉ ପାଣି ବି, ଯେମିତି ବନ୍ଧାକୋବିରୁ ବହୁତ ପାଣି ବାହାରେ, ତ ସେ ପାଣିଟା ବି ମରିଯାଏ। ତ ଏଇଠି ଆଳୁ ଆଉ କୋବିକୁ ମିଶାଇକି ମୁଁ ଭଲ ଭାବେ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, କୋବି ବି ଭଲ ଭାବେ ଭାଜି ହେଇସାରିଲାଣି। ତ ଏଇଟା ଭାଜିବା ପାଇଁ 5ରୁ 10 ମିନିଟ୍ ଲାଗିବ। ଆପଣ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଭାଜିବେ। ତ ଏଇଠି ବନ୍ଧାକୋବି ଆଉ ଆଳୁ ଭାଜି ହେଇଗଲାଣି। ବନ୍ଧାକୋବି ପାଖାପାଖି 60% ଭାଜି ହେଇଗଲେ କାଢ଼ିଦେବେ, କାହିଁକିନା ଆମେ ମସଲା ସହିତ ବି କଷିବା। ତ ବନ୍ଧାକୋବି ଆଳୁକୁ କାଢ଼ି ସାରିଲା ପରେ ଏଠି କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ତ ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି, ଆଉ ଡାଲଚିନି ଫାଳେ, ଗୋଟେ ବଡ଼ ଅଳେଇଚ ଆଉ 2ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି କାଟିକି ପକାଇଛି। ତ ଏବେ ଜିରା ଫୁଟିଗଲାଣି, ଏଟାକୁ ଟିକେ ଭଲସେ ଭାଜିଦେଲି। ଜିରା, କଞ୍ଚା ଲଙ୍କା, ଡାଲଚିନି ଆଉ ଅଳେଇଚ ପକାଇଛି। ତ ଏଇ ଛୁଙ୍କଟା ଦେଇ ସାରିଲା ପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପକାଇଦେଲି। ତ ଏବେ ପିଆଜଟିକୁ ଭଲ ଭାବେ ଜରି ହେବା ଯାଏଁକେ ଭାଜିବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜଟିକୁ ଭାଜୁଛି। ଏଥିରେ ପିଆଜକୁ ପୁରା ଲାଲ କରିକି ଭାଜିବା ଦରକାର ନାହିଁ, ଜଷ୍ଟ 80% ହେଇଯିବ ସେଇ ଯାଏଁ ଭାଜିବା। ତ ପିଆଜକୁ ମୁଁ ଏଇଠି ହାଇ ଫ୍ଲେମ୍ରେ ଭାଜୁଛି। ତ ପିଆଜଟି ପାଖାପାଖି ଭାଜି ହୋଇ ଆସିଲାଣି। ଏଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବେ ଭାଜୁଛି। ପିଆଜକୁ ଦେଖିକି ଭାଜିବେ, କାହିଁକିନା ପୁରା ହାଇ ଫ୍ଲେମ୍ରେ ଭାଜିଲା ବେଳେ ପିଆଜ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଦେଖିକି ଫ୍ଲେମ୍କୁ ଲୋ କରିକି ବି ଭାଜିବେ। ତ ଏଇଠି ମୁଁ ଅଦା ରସୁଣ ବଟା 2 ଫୁଲ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଅଧିକା ଅଦା ରସୁଣ ବଟା ଦେବେନି, ନହେଲେ ମସଲା ମସଲିଆ ଲାଗିବ ତରକାରୀଟା, କମ୍ ହିଁ ଦେବେ। ତ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣ ବଟା ପକାଇ ଦେଇକି ଏଟାକୁ ଭଲସେ କଷୁଛି। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ପୁରା ଲାଲ ହେବା ଯାଏଁ ଭାଜି ନଥିଲି, ଜଷ୍ଟ 80% ହେଇଗଲା ପରେ ମସଲାରେ ଭାଜିଥିଲି। ଏମିତି ହିଁ କଲେ ଟେଷ୍ଟି ଲାଗେ। ପୁରା ଲାଲ ପିଆଜ କରିକି ଭାଜିଲେ ତରକାରୀଟା ଏତେ ଟେଷ୍ଟି ଲାଗେନି, ବିଶେଷ କରି ଏଇ ଛିଞ୍ଚେଡ଼ାରେ। ତ ଏଇଠି ଗୋଟେ ବଡ଼ ଟମାଟୋକୁ ମୁଁ ସ୍ଲାଇସ୍ କରିକି ରଖିଥିଲି, ପକାଇଦେଲି। ତ ଟମାଟୋ ପକାଇ ସାରିଲା ପରେ ମୁଁ ସବୁବେଳେ ଲୁଣ ପକାଏ, କାହିଁକିନା ଟମାଟୋଟା ସିଝିଯିବ ଆଉ ଜଲ୍ଦି ଜରିଯିବ ସେଥିଲାଗି। ତ ଟମାଟୋ ପକାଇଲା ପରେ ମୁଁ ଏଇଠି ହାଫ୍ ଟେବଲ୍ ସ୍ପୁନ୍ର ଲୁଣ ପକାଇ ଦେଇଛି। ଲୁଣ ଦେଖିକି ଭାଗ ମାପ ଅନୁସାରେ ଅଳ୍ପ ଅଳ୍ପ କରି ପକାଇବେ, କାହିଁକିନା ମାଛରେ ବି ଲୁଣ ଗୋଳେଇଥିଲେ ତାକୁ ଭାଜିଥିଲେ, ଆଳୁରେ ବି ଲୁଣ ପକାଇକି ଭାଜିଥିଲେ। ତ ଏବେ ଟମାଟୋରେ ତ ସବୁର ମିଶିକି ଯଦି ଆପଣ ଅଧିକା ଲୁଣ ପକାଇଦେବେ ଥରକରେ, ତ ମାନେ ଛେଞ୍ଚେଡ଼ାଟା ଆପଣଙ୍କର ଲୁଣିଆ ହେଇଯିବ। ତ ସେଥିଲାଗି ଅଳ୍ପ ଅଳ୍ପ ଲୁଣ ଦେବେ। ଏଇଠି ମୁଁ ହଳଦୀ 1 ଟେବଲ୍ ସ୍ପୁନ୍ ପକାଇଦେଲି ଆଉ ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍ ପକାଇଦେଲି। ରାଗ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଆଉ ଧନିଆ ପାଉଡ଼ର ଏଇଠି 1 ଟେବଲ୍ ସ୍ପୁନ୍ ପକାଇଦେଲି ଆଉ ଜିରା ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇଦେଲି। ଜିରା ଗୁଣ୍ଡଟା ଅଳ୍ପ ପକାଇବେ। ତ ହଳଦୀ ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବଲ୍ ସ୍ପୁନ୍ ଆଉ ଜିରା ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇକି ମୁଁ ଏବେ ମସଲାକୁ ଭଲ ଭାବରେ କଷୁଛି। ତ ଏଇଠି ଆଉ କୌଣସି ବି ଅଲଗା ମସଲା ୟୁଜ୍ କରିବିନି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦିଏ, ମୁଁ ଏବେ ଗୋଟେ ଗିଫ୍ଟ, ସରପ୍ରାଇଜ୍ ଗିଫ୍ଟ ରଖୁଛି ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆଉ ଯଦି ଏଇ ରେସିପି ଆପଣ ନିଜେ ବନେଇକି, ମୋ ଇନଷ୍ଟା ଆଇଡ଼ି ଅଛି, ଆପଣଙ୍କ ଭିଡ଼ିଓ ତଳେ ମୋ ଇନଷ୍ଟା ଆଇଡ଼ିର ଲିଙ୍କ୍ ଅଛି, ସେଇଥିରେ ମୋତେ ଟ୍ୟାଗ୍ କରିବେ ଇନଷ୍ଟା ଆଇଡ଼ିରେ ଯାଇକି। ତ ଯିଏ ପ୍ରଥମେ ମୋତେ ଟ୍ୟାଗ୍ କରିବେ, ସେ ପ୍ରଥମ 2 ଜଣଙ୍କୁ ମୋ ତରଫରୁ ଗିଫ୍ଟ ମିଳିବ। ତ ମୁଁ ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ମାଗିନେବି, ତ ସେଇ ଆଡ୍ରେସ୍ରେ ମୁଁ ଗିଫ୍ଟ ଆପଣଙ୍କୁ ସେଣ୍ଡ କରିଦେବି। ତ ଜଲ୍ଦି ହିଁ ମୋତେ ଇନଷ୍ଟାରେ ଫଲୋ କରନ୍ତୁ ଆଉ ଏଇ ରେସିପି ବନେଇକି ମୋତେ ଟ୍ୟାଗ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମସଲାଟା ଭଲସେ କଷି ସାରିଲା ପରେ ଏଇଠି ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ ଯେଉଁ ଭାଜିକି ରଖିଥିଲି ପକାଇ ଦେଇଛି। ମସଲା କଷି ହେବାକୁ ପ୍ରାୟ 5ରୁ 10 ମିନିଟ୍ ହିଁ ଲାଗେ, ବେଶୀ ସମୟ ଲାଗେନି। ତ ମସଲା ଭଲସେ କଷି ହେଇଗଲା ପରେ ମୁଁ ଏଇଠି ମାଛ ମୁଣ୍ଡ ଆଉ ଲାଞ୍ଜ ପକାଇକି ତାକୁ ସେଇଥିରେ ହିଁ ଭାଙ୍ଗିକି କଷି ଦେଉଛି। ଏମିତି ସେଇଥିରେ ଭାଙ୍ଗିଲେ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ସେଇଥିରେ ଭାଙ୍ଗି ନ ପାରୁଛନ୍ତି, ବାହାରେ ବି ଆପଣ ଛେଚିକି ପକାଇ ପାରିବେ। ତ ମୁଁ ସେଇଥିରେ ପକାଇକି ସେଇ ଚାମଚରେ ଦାବି ଦାବିକି ଭଲସେ ଭାଙ୍ଗିଦେଲି, ଭାଙ୍ଗିକି ସେଇଥିରେ ମିକ୍ସ କରିଦେଲି। ତ ଭଲସେ ମସଲାରେ ମିକ୍ସ କରିକି ଏବେ ଟିକେ କଷିବା, ଯେମିତି ତା'ର ଆମିଷ ଗନ୍ଧଟା, ଯାହା ଭଜା ତ ହେଇଯାଇଥିଲା, ଆଉ ଯେତିକି ଥିବ ସେଇଟା ଭଲସେ କଟିଯିବ। ତ ଏଇଠି ଦେଖନ୍ତୁ, ମୁଁ ମସଲାରେ ଟିକେ ହାଇ ଫ୍ଲେମ୍ କରିକି ଭଲସେ କଷିବେ। ଯଦି ଲାଗି ଯାଉଥାଏ ମସଲା, ତାହେଲେ ଅଳ୍ପ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ତ ଏଇଠି ଭଲସେ ମୁଁ ପୁରା କଷି ଦେଉଛି। ଦେଖନ୍ତୁ, ପୁରା ମିକ୍ସ କରିକି ଭଲସେ କଷୁଛି। ଏମିତି ବି ଆପଣ ମାଛ ମୁଣ୍ଡ ଫ୍ରାଏ କରିକି ନର୍ମାଲି ଖାଇପାରିବେ। ତ ଏଇଠି ଭଲସେ କଷି ହେଇଗଲା ପରେ ମାଛ ମୁଣ୍ଡଟା, ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ବନ୍ଧାକୋବି ଆଉ ଆଳୁ, ସେ ଭଜା ବନ୍ଧାକୋବି ଆଳୁକୁ ମାଛ ମୁଣ୍ଡ କଷାରେ ପକାଇ ଦେଉଛି। ଆଉ ଏଇଟାକୁ ଭଲ ଭାବେ ଏବେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ଆଉ 2 ମିନିଟ୍ ଖଣ୍ଡେ ଭଲସେ କଷିବା। ଏଇଠି ପାଣି ଦେବାନି, ଶୁଖିଲାରେ 2 ମିନିଟ୍ ଖଣ୍ଡେ ସବୁକୁ ଭଲସେ ମିକ୍ସ କରିକି କଷିବା। ତ ବହୁତ ହି ବଢ଼ିଆ ବାସ୍ନା ହେଉଥିଲା। ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣେଇବେ ଆଉ ମୋତେ ଇନଷ୍ଟାରେ ଫଲୋ କରିବେ ଆଉ ଫଟୋ ମୋତେ ଟ୍ୟାଗ୍ କରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବେ କଷିଦେଲି। ଆକୁ ଟିକେ ଘୋରେଇକି ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଛାଡ଼ିଲା ପରେ ଇଏ ଭଲସେ ମିକ୍ସ ହେଇଯାଇଛି ଆଉ ଯାହା ବି ଟିକେ ପାଣି ବନ୍ଧାକୋବିରୁ ବାହାରୁଥିଲା ଟିକେ ବାହାରିଛି। ତ ଏଇଟାକୁ ମିକ୍ସ କରିଦେଉଛି। ତ ଏଇଟା ପୁରା ଏମିତି ଶୁଖା ରହିବନି, ଟିକେ ଗ୍ରେଭି ଗ୍ରେଭି ରହିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ବହୁତ ବି ପାଣି ଦେବେନି, କାହିଁକିନା ଆମକୁ ଝୋଳ କରିବାର ନାହିଁ। ଟିକେ ଜଷ୍ଟ ପାଣି ଦେବେ, ଯେମିତି ସବୁ ମସଲା ସବୁ ଜିନିଷ ଭଲସେ ମିକ୍ସ ହେଇକି ଜରିଯିବ। ତ ଟିକେ ମୁଁ ହାଫ୍ କପ୍ ପାଣି ଦେଲା ପରେ ଆକୁ ଭଲସେ ଗୋଳେଇକି ଆଉ ଟିକେ ଘୋରେଇକି ମୋର 5ରୁ 7 ମିନିଟ୍ ଛାଡ଼ିଦେବି। ଏଇ ସମୟରେ ମୁଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ପକାଇ ଦେଇଛି। ଯେହେତୁ ଏଇଟା କଷି ଗ୍ରୀନ୍ ମଟର ଥିଲା, ନରମ ଥିଲା, ତ ମୁଁ ଏବେ ପକାଇଲି, କାହିଁକିନା ଏବେ ଘୋରେଇବି ଯେଉଁ 5ରୁ 7 ମିନିଟ୍, ତା ଭିତରେ ସିଝିଯିବ। ଯଦି ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର କିମ୍ବା ଟିକେ ଟାଣ ଗ୍ରୀନ୍ ମଟର ୟୁଜ୍ କରୁଛନ୍ତି, ତ ବନ୍ଧାକୋବି ଭାଜିଲା ବେଳେ ତାକୁ ଭଲସେ ଭାଜିଦେବେ। ତ ଗ୍ରୀନ୍ ମଟର ଅପସନାଲ୍ ଅଛି, ପକାଇଲେ ବହୁତ ଟେଷ୍ଟ ଲାଗେ, ନ ପକାଇଲେ ବି ଚଳିବ। କିନ୍ତୁ ବେସିକାଲି ଏଇଟା ଛେଞ୍ଚେଡ଼ାରେ ପଡ଼େ, ବନ୍ଧାକୋବି ଛେଞ୍ଚେଡ଼ାରେ ପଡ଼େ। ତ ଦେଖନ୍ତୁ, ଏଇଠି 5ରୁ 7 ମିନିଟ୍ କଲା ପରେ, ଘୋରେଇକି ରଖିଲା ପରେ ଏଇଟା ପୁରା ଟେଷ୍ଟି ହେଇକି ତୟାର ହେଇଯାଇଛି ଆମର ରେଡ଼ି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚେଡ଼ା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯାହା ବି ନୂଆ ନୂଆ ମୋ ଭିଡ଼ିଓ ରେସିପି ଆଣୁଛି, ଆପଣମାନଙ୍କୁ ଶୋ କରିବ। ତ ଏଇଠି ଗରମ ମସଲା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇଦେଲି, ତାକୁ ଭଲସେ ଗୋଳେଇ ଦେଲି ଆଉ ଧନିଆ ପତ୍ର ଟିକେ ପକାଇଦେବେ। ତ ଆପଣଙ୍କର ଛିଞ୍ଚଡ଼ା ପୁରା ରେଡ଼ି। ଟେଷ୍ଟ କରିକି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.